କେଉଁଟା ଶରୀର ପାଇଁ ବେଶୀ ଖରାପ? ମଦ କେତେବେଳେ ପିଇବା ହୋଇପାରେ କ୍ଷତିକାରକ ଜାଣି ରଖନ୍ତୁ। ଖାଲି ପେଟରେ ମଦ ପିଇଲେ କ'ଣ ହୁଏ କ୍ଷତି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବ ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ଏମିତି ନୂଆ ନୂଆ ଖବର ଏଇ ଓଡ଼ିଆ ଟ୍ରେଣ୍ଡିଂ ଟିଭିରେ ଆପଣମାନେ ପ୍ରଥମେ ପାଇବେ। ମଦ୍ୟପାନ ଶ୍ୱାସ ପାଇଁ କ୍ଷତିକାରକ, ଏହା ଜାଣିବା ପରେ ମଧ୍ୟ ଲୋକମାନେ ମଦ୍ୟପାନ କରୁଛନ୍ତି। ବିବାହ ହେଉ କି ଯେକୌଣସି ପାର୍ଟି, ସବୁଠାରେ ଲୋକମାନେ ମଦ୍ୟପାନ କରୁଛନ୍ତି। ମଦ୍ୟପାନ କରିବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଏକ ବି ପ୍ରଭାବ ହୋଇଥାଏ। ଏସବୁ ଜାଣିବା ପରେ ବି ଏହାକୁ ଅଭ୍ୟାସରେ ପରିଣତ କରାଇ ଦିଅନ୍ତି ଅନେକ ଲୋକ। ତେବେ ମନରେ ଏତେବେଳେ ପ୍ରଶ୍ନ ଖାଇ ପେଟକୁ ମଦ ପିଇବା କିମ୍ବା ଖାଇବା ପରେ ମଦ ପିଇବା ଦ୍ୱାରା ଶରୀର ଉପରୋକ୍ତ କି ପ୍ରଭାବ ପଡ଼େ, ତେବେ କ'ଣ କଲେ ମଦ୍ୟପାନ ଦ୍ୱାରା ଶରୀରର କୌଣସି କ୍ଷତି ହୁଏ ନାହିଁ, ଆସନ୍ତୁ ଜାଣିବା। ଯଦି ମଦ୍ୟପାନର ଠିକ୍ ପୂର୍ବରୁ କିଛି ଖାଇବେ ତେବେ ଏହା ପେଟକୁ ହଜମ ପ୍ରକ୍ରିୟା ଯେକୌଣସି କ୍ଷତି ଘଟାଏ ନାହିଁ, କାରଣ ମଦ୍ୟପାନ ସହ ମିଶିବା ଫଳରେ ଏହା ଶୀଘ୍ର ଅବସରଣ ହୁଏ ନାହିଁ। ପେଟରେ ମଦ ଅବସରଣ କରିଥାଏ କିନ୍ତୁ କ୍ଷୁଦ୍ର ଅନ୍ତର୍ନଳୀ ତୁଳନାରେ କମ୍ ଗତିରେ। ଖାଲି ପେଟରେ ମଦ୍ୟପାନ କଲେ ଏଥିରେ ଶୀଘ୍ର ନିଶା ହୋଇଥାଏ। ଖାଇବା ପରେ ମଦ୍ୟପାନ କରିବା ଦ୍ୱାରା ଏହା ଖାଦ୍ୟ ଆକଳନ ନିଶାର ପ୍ରଭାବ କମ୍ କରିବା ଆବଶ୍ୟକ କରେ। ଯଦି ଭୋଜନ କରିବା, ମଦ୍ୟପାନ କରିବା ଭିତରେ ସନ୍ତୁଳନ ରଖାଯାଏ ତେବେ ମଦର ଯେକୌଣସି ପ୍ରଭାବ ଶରୀର ଉପରେ ପଡ଼ିବ ନାହିଁ। ବିଶେଷଜ୍ଞମାନଙ୍କ ମତ ଅନୁସାରେ ମଦ୍ୟପାନ କରିବା ପୂର୍ବରୁ କାର୍ବୋହାଇଡ୍ରେଟ୍ ଓ ପ୍ରୋଟିନ୍ ଥିବା କିଛି ଖାଦ୍ୟ ଖାଇବା ଉଚିତ। ଏହା ସହିତ ମଦ୍ୟ ସହିତ ହାଲୁକା ସ୍ନାକ୍ସ ଖାଆନ୍ତୁ, ତା ଫଳରେ ମଦ୍ୟପାନ ଦ୍ୱାରା ହୋଇଥିବା ନିଶାର ମୁକ୍ତି ମିଳିଥାଏ।